ତ ହାଇ ଫ୍ରେଣ୍ଡସ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କର ନିଜ ଘରେ ବସି ଅନଲାଇନ୍ରେ ଆପ୍ଲାଏ କରିପାରିବେ ସ୍ୱୟଂ ଯୋଜନା। ଠିକ୍ ଅଛି, ତ ଏବେ ନୂଆ ଅପଡେଟ୍ ଆସିଛି ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେମିତି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ଠିକ୍ ଅଛି, ତ 4-5 ମିନିଟ୍ର ଭିଡ଼ିଓ ଅଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ କହୁଛି କେମିତି ଆପ୍ଲାଏ କରିବେ। ଠିକ୍ ଅଛି, ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ www.swayamyojana.gov.in ରେ କ୍ଲିକ୍ କରିବାର ଅଛି, ଆପଣ ସ୍କ୍ରିନ୍ରେ ବି ଦେଇଦେଇଛି। ତ ଆପଣ ସେଥିରେ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିଲା, ତ ରେଜିଷ୍ଟ୍ରେସନ୍ କେମିତି କରିବେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ କହୁଛି। ଠିକ୍ ଅଛି, ତ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଠିକ୍ ଅଛି, ତ ଇଲିଜିବିଲିଟି କ୍ରାଇଟେରିଆ ପାଇଁ ଆପଣଙ୍କୁ ଏଜ୍ ରହୁଛି 18-35 ବର୍ଷ। ଠିକ୍ ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣ ଆପ୍ଲାଏ କରିପାରିବେ। ଏବଂ ଡକୁମେଣ୍ଟରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ କହୁଛି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଆପଣଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ଯଦି SC ST ବା OBC ଯେକୌଣସି ବି ଜେନେରାଲ କାଟେଗୋରିରେ ରହିଥାନ୍ତୁ ନା କାହିଁକି, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମାଣ୍ଡାଟେରୀ, ଯେଉଁମାନେ SC ST ଅଛନ୍ତି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଠିକ୍ ଅଛି, ତ ଏଥିପାଇଁ ଆପଣଙ୍କୁ BSKY କାର୍ଡ଼ ବି ଲାଗିବ ଏବଂ ଆପଣଙ୍କର କାଳିଆ ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, କାଳିଆ ଯୋଜନା ଯେଉଁମାନେ ବି ପାଉଛନ୍ତି, ଠିକ୍ ଅଛି, ତ ଆପଣ ସେଇ ଷ୍ଟାଟସ୍ର PDF ବି ଆପଣ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଏବଂ ଲାଷ୍ଟରେ ଆପଣଙ୍କୁ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଦରକାର ହେବ। ଠିକ୍ ଅଛି, ତ ଆପଣ ଯଦି ଜାଣିନାହାନ୍ତି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର କେମିତି ପାଇବେ, ତ ଆପଣଙ୍କୁ www.udyamregistration.gov.in ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ତ ଏଥିରେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର କରିବାର ଅଛି। ଠିକ୍ ଅଛି, କାରଣ ଯେତେବେଳେ ବି ଆପଣ ଆପ୍ଲାଏ କରିବେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ମ୍ୟାଣ୍ଡେଟରୀ ମାଗିବ। ଠିକ୍ ଅଛି, ତ ଏଇ ଡକୁମେଣ୍ଟ ଏବଂ ଏହି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଯେତେବେଳେ ବି ଆପଣଙ୍କର ପାଇଯିବେ, ତ ଆପଣ ସ୍ୱୟଂ ଯୋଜନା ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଯେକୌଣସି ବ୍ରାଉଜର୍ରେ ଆସି ଏଣ୍ଟର କରିନେବାର ଅଛି, www.swayamyojana.odisha.gov.in ରେ କ୍ଲିକ୍ କରିବାର ଅଛି। ଯେମିତି କ୍ଲିକ୍ କରିବେ ଏମିତି ପେଜ୍ଟି ଓପନ୍ ହେଇଯିବ। ଯେମିତି ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିଯିବେ, ତ ଏଥିରେ ଦେଖିପାରୁଥିବେ ଉପରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ମୁଁ କ୍ଲିକ୍ କରିବି, ତ ଏଠି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟରେ ଏଠି କହିଛି ଅଞ୍ଚଳ। ଠିକ୍ ଅଛି, ଅଞ୍ଚଳରେ ଆପଣ ଏଠି ଗ୍ରାମାଞ୍ଚଳ ସହରାଞ୍ଚଳ ଏଠି ସିଲେକ୍ଟ କରିନେବେ ଆପଣଙ୍କର ଯେଉଁ ଅଞ୍ଚଳ ଥିବ। ଠିକ୍ ଅଛି, ସେକେଣ୍ଡ ଅପ୍ସନ୍ରେ ଦେଖନ୍ତୁ ଏଠି ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ, ଜିଲ୍ଲା ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ ଥାର୍ଡ ଅପ୍ସନ୍ରେ ଦେଖନ୍ତୁ ବ୍ଲକ୍, ବ୍ଲକ୍ ଆପଣ ସିଲେକ୍ଟ କରିନେବେ ଆପଣଙ୍କ ଯେଉଁ ବ୍ଲକ୍ ରହିଥିବ, ଏବଂ ଗ୍ରାମ ପଞ୍ଚାୟତ ଏଠି ଆପଣଙ୍କୁ ସିଲେକ୍ଟ କରିନେବେ ଫୋର୍ଥ ଅପ୍ସନ୍ରେ। ତାପରେ ଦେଖନ୍ତୁ ଆପଣଙ୍କୁ ଏଠି ଆପଣଙ୍କର ଗ୍ରାମ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ଅଲଗା ଅଲଗା ହେଇଥାଏ। ଠିକ୍ ଅଛି, ତ ଆପଣ ଏଠି ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ବି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କୁ ଏଠି ପୋଷ୍ଟାଲ ପିନ୍କୋଡ଼ ମାଗିବ, ତ ଆପଣଙ୍କୁ ପୋଷ୍ଟାଲ ପିନ୍କୋଡ଼ ଆପଣ ଏଠି ଏଣ୍ଟର କରିଦେବେ। ଠିକ୍ ଅଛି, ଯେମିତି ମୁଁ ଏଣ୍ଟର କରିଦେଲି। ତାପରେ ଆପଣଙ୍କର ଏଠି ନାମ ଆପଣ ଏଠି ଏଣ୍ଟର କରିବେ। ଠିକ୍ ଅଛି, ତ ଦେଖନ୍ତୁ ମୁଁ ଏଠି ମୋ ନାମ ଏଣ୍ଟର କରିଦେଉଛି। ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ପିତା ସ୍ୱାମୀଙ୍କ ନାମ ଆପଣ ସିଲେକ୍ଟ କରିବେ, ଯଦି ଆପଣଙ୍କର ପିତା ଥିବେ ତ ଆପଣ ଏଠି ପିତାଙ୍କ ନାମ ସିଲେକ୍ଟ କରିପାରିବେ, ଯଦି ଆପଣ ସ୍ତ୍ରୀ ଥିବେ ତ ଆପଣ ସ୍ୱାମୀଙ୍କ ନାମ ବି ଏଣ୍ଟର କରିପାରିବେ। ଠିକ୍ ଅଛି, ଏଠି ଆପଣଙ୍କର ମାତାଙ୍କ ନାମ ସିଲେକ୍ଟ କରିବେ। ଲିଙ୍ଗ ଦେଖନ୍ତୁ ଆପଣ ଯଦି ପୁରୁଷ ଥିବେ ପୁରୁଷ ବା ମହିଳା ଥିଲେ ମହିଳା ଏଠି ଆପଣ ସିଲେକ୍ଟ କରିବେ, ତ ମୁଁ ଏଠି ଲିଙ୍ଗ ସିଲେକ୍ଟ କରିନେଉଛି। ବୈବାହିତ ସ୍ଥିତି ଦେଖନ୍ତୁ ଆପଣ ଯଦି ବିବାହିତ ବିବାହିତ ଉପରେ ସିଲେକ୍ଟ କରିବେ, ଯଦି ଅବିବାହିତ ତ ଆପଣ ଅବିବାହିତ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି ସାମାଜିକ ବର୍ଗ ଆପଣ ବାଛନ୍ତୁ, ଯଦି ଆପଣ SC ST ବା ପଛୁଆ ବର୍ଗ ଯେକୌଣସି ବି ଆପଣ ଥିବ ଆପଣ ସେଇ ହିସାବରେ ବାଛି ନିଅନ୍ତୁ। ଠିକ୍ ଅଛି, ତ ଭିନ୍ନକ୍ଷମ ଦେଖନ୍ତୁ ଆପଣ ଯଦି ଭିନ୍ନକ୍ଷମ ଥିବେ ତ ଆପଣ ହଁ ଉପରେ କ୍ଲିକ୍ କରନ୍ତୁ, ଯଦି ନାହିଁ ତ ଆପଣ ନା ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କର ଏଠି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ଯେଉଁ ଜନ୍ମ ତାରିଖ ରହିଛି ଆପଣ ଜନ୍ମ ତାରିଖ ଏଠି ସିଲେକ୍ଟ କରିନେବେ।
ঠিক আছে, তো বয়স এটি আপনার অটোমেটিক শো হয়ে যাব এবং এটি আপনার মোবাইল নম্বরটি এন্টার করে, ঠিক আছে। তো দেখুন এটি মোবাইল নম্বরটি এন্টার করে, আধার নম্বর এটি আপনার এন্টার করে দেবে, তারপরে দেখুন আধার নম্বর এটি এন্টার করে দেবে, আধার নম্বর এন্টার কলা পরে এটি আপনার উদ্যম রেজিস্ট্রেশন আসিস্টেড নম্বর এটি আপনার কইব, তো আমার পাখতে এই নম্বরটি নাই উদ্যম রেজিস্ট্রেশন, তো আমি এটি সাবমিট উপরে ক্লিক করিবা, ঠিক আছে। তো এটি দেখুন আসলে স্বয়ং ওড়িশার উদ্যম রেজিস্ট্রেশন নম্বর আবশ্যক, তো উদ্যম রেজিস্ট্রেশন নম্বর আমি কেমিতি পাইবা? রেজিস্ট্রেশন নম্বর পাইবা পাই আপনাকু গুগল রে টাইপ করিবার আছে, যে কোনসি ব্রাউজার রে www.udyam.gov.in ले क्लिक करिवार अछि, ठीक अछि। तो सेतिर जेते बेले भी आपण क्लिक करिवे आपणकु सब फॉर्म फिल अप भरी आपणकर उद्यम रजिस्ट्रेशन नंबर टी पाई परिवे, ठीक अछि। तो जदि केमिति आपण फिल अप करिवे जानि नांदे, तो मु आप एही विषय रे उडे नुवा वीडियो नै आसीबी एवं एही वेबसाइट रो लिंक टी मु आपणकु डिस्क्रिप्शन ले भी दे देबी, ठीक अछि। को माने एही योजना रे पाइबे, ठीक अछि। तो बहुत जन तो स्वयं योजना अप्लाई कर देबे, तो एतिर आपणकु रु लखे युवक बा युवती माने गुरु आपणकु रु আপ্রুভাল হব, ঠিক আছে। তো 1 লক্ষ যুবক যুবতী মানে এই স্বয়ং যোজনা আপ্লাই পাই পারিবে এবং বহু জনক রেজিস্ট্রেশন ডিক্লাইন করে দিয়া যাব, ঠিক আছে। তো আশা করছি তো আপনার সমস্ত আপ্লাই করুন, কেউ মানুষ পাইবে এবং কেউ মানুষ ন পাইবে আপনার স্টাটস বি চেক করে পারিবে, আপনার নেক্সট ভিডিওর কইবি। যদি আপনার এই চ্যানেল ভিডিওটি বহুত ভালো লাগি, তো চ্যানেলকে সবসক্রাইব করে ভিডিওকে লাইক করুন।